ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜିସେସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଆମେ ସାଧାରଣ କାଳର ସପ୍ତଦଶ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ 4 ଅଧ୍ୟାୟ 42ରୁ 44 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 4 ଅଧ୍ୟାୟ 1ରୁ 6 ପଦ ଏବଂ ସୁସମାଚାର ସାଧୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 6 ଅଧ୍ୟାୟ 1ରୁ 15 ପଦ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଭକ୍ଷ୍ୟଦାତା ଖ୍ରୀଷ୍ଟ, ଭକ୍ଷ୍ୟଦାତା ଖ୍ରୀଷ୍ଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସପ୍ତାହଟାରୁ 6ଟି ସପ୍ତାହ ପର୍ଯ୍ୟନ୍ତ ଆମେମାନେ ଏହି ଯୋହନଙ୍କର ପବିତ୍ର ସୁସମାଚାର ଉପରେ ବ୍ୟାଖ୍ୟା କରେ। କ୍ୟାଥଲିକ ମଣ୍ଡଳୀରେ ଏହି 6ଟି ସୁସମାଚାରରେ ଦିବ୍ୟ ପ୍ରସାଦ, ଜାଗତିକ ରୋଟି ଏବଂ ଆଧ୍ୟାତ୍ମିକ ରୋଟି ବିଷୟ ନେଇକି ଗୁରୁତ୍ୱ ଦେଇ ଆମମାନଙ୍କୁ ଶିକ୍ଷା ଦିଏ। ଏହି ଦିନମାନଙ୍କରେ ଆମେମାନେ ଆଧ୍ୟାତ୍ମିକ ଦିଗକୁ ଯେପରିକି ବିଶ୍ୱାସର ସହିତ ଫେରିଯିବା, ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଜିର ସୁସମାଚାର ଅନୁସାରେ ଆମେମାନେ ସମସ୍ତେ ଅବଗତ, ଯୀଶୁ 5ଟି ରୋଟି ଏବଂ 2ଟି ମାଛରେ 5000 ଲୋକମାନଙ୍କୁ ତୃପ୍ତିକର ଖାଦ୍ୟ ଯୋଗାଇଥିଲେ। ଠିକ୍ ସେହିଭଳି ପ୍ରଥମ ପଠନର ପ୍ରବକ୍ତା ଇଲିଶାୟ ମଧ୍ୟ ପୂର୍ବ କାଳରେ 20ଟି ଯବ ରୋଟି ନେଇ ଏବଂ କିଛି ନୂଆ ଶିଂସା ନେଇ ସେ 100 ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିପାରିଥିଲେ, କାରଣ ଈଶ୍ୱରଙ୍କର ମହିମା ପ୍ରକାଶିତ ହୋଇଥିଲା ସେଠାରେ। ସୁସମାଚାରରେ ଦେଖିଲା ଭଳି ଯେତେବେଳେ ପିଲିପ ଏତେ ବହୁ ସଂଖ୍ୟକ ଲୋକକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ ଲୋକମାନେ ଭିଡ଼ ହେଇକି ଜମିଗଲେ। ଅନେକଙ୍କୁ ପ୍ରଭୁ ଯୀଶୁ ସୁସ୍ଥ କଲେ। ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଏମାନଙ୍କୁ ତୁମେ ଖାଦ୍ୟ ଦିଅ। ଫିଲିପ କହୁଛନ୍ତି, 200 ଦିନାର ମଜୁରୀର ମୂଲ୍ୟର ଟଙ୍କା ହେଲେ ମଧ୍ୟ ଏମାନଙ୍କୁ ଆମେ ଖାଇବାକୁ ଦେଇପାରିବା ନାହିଁ, ରୁଟି କିଣିକି ଦେଇପାରିବା ନାହିଁ। କିନ୍ତୁ ଯୋହନଙ୍କର ପିତରଙ୍କର ଭାଇ ଆନ୍ଦ୍ରିୟ ସେ ଯୀଶୁଙ୍କ ନିକଟକୁ ଯାଇ କହନ୍ତି, ପ୍ରଭୁ, ଆମ ପାଖରେ ଗୋଟେ ବାଳକ ଅଛି, ତା ପାଖରେ 5ଟି ରୁଟି ଏବଂ 2ଟି ମାଛ ଅଛି। ପ୍ରଭୁ ତାହା ଶୁଣିବା ମାତ୍ରେ ଶିଷ୍ୟମାନଙ୍କୁ କହିଲେ, ସମସ୍ତଙ୍କୁ ବସାଅ। ସେ ପର୍ବତରେ ଘାସ ପ୍ରବଳ ଥିଲା, ସେ ଘାସରେ ସମସ୍ତଙ୍କୁ ବସାଇଲେ। ପ୍ରଭୁ ପ୍ରାର୍ଥନା କଲେ, ଉର୍ଦ୍ଧ୍ୱରୁ ପରମେଶ୍ୱରଙ୍କ ନିକଟରେ ସେ ଗୁହାରି କଲେ, ଧନ୍ୟ ହେ ବିଶ୍ୱ ବିଧାତା, ସମଗ୍ର ବିଶ୍ୱର ରାଜା, ଯେ ଭୂମିରୁ ଆହାର ଉତ୍ପନ୍ନ କରନ୍ତି। ଏହିଭଳି ପ୍ରାର୍ଥନା କରି ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ସେହି ମାଛ ଏବଂ ରୁଟି ବାଣ୍ଟିଲେ। ଏଇଟା ଦେଖିବାକୁ ପାଉଛୁ, ଆଶ୍ଚର୍ଯ୍ୟ ଭାବରେ ଏ ସମସ୍ତ ଘଟଣା ଘଟିଲା। ସମସ୍ତେ ପରିତୃପ୍ତ ହୋଇ ଖାଇଲେ ଏବଂ ପ୍ରଭୁ ଯୀଶୁ କହିଲେ, ଯାହା ବଳିଛି କଣ୍ଡ ଗୁଡ଼ିକ ସବୁ ଏକାଠି କରି ରଖ। ସବୁ ଏକାଠି କଲା ସମୟରେ ଆମେ ଦେଖିବାକୁ ପାଉଛୁ ଈଶ୍ୱରଙ୍କର ବାକ୍ୟରେ 12ଟି ଟୋକେଇ ଭର୍ତ୍ତି ହେଲା। ଶିଷ୍ୟମାନେ ଏବଂ ଅନ୍ୟ ଲୋକମାନେ ଭାବିଲେ ଯେ ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖିକି ଯିଏ ଆମମାନଙ୍କ ପାଇଁ ଆସିବାକୁ ଥିଲା, ସେ ବ୍ୟକ୍ତି, ଏହି ବ୍ୟକ୍ତି ବୋଲି ସେମାନେ କହିଲେ ଏବଂ ପ୍ରଭୁ ଯୀଶୁଙ୍କୁ ସେମାନେ ରାଜା କରିବା ପାଇଁ ବୋଲି ସେମାନେ ଇଚ୍ଛା କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେ ଲୋକ ସଂଖ୍ୟାରେ ବସିଛନ୍ତି, ପ୍ରଭୁ କ'ଣ ସେମାନଙ୍କର ପେଟର ଭୋକ ଦେଖୁନାହାନ୍ତି? ଏଥିପାଇଁ ପୁରା ଗୀତ ସଂହିତା 94ର ଗୀତର 9 ପଦରେ ସେ କହନ୍ତି, ଯେ କର୍ଣ୍ଣ ରୋପଣ କରନ୍ତି ସେ କି ଶୁଣିବେ ନାହିଁ? ଯେ ଚକ୍ଷୁ ଗଡ଼ିଲେ ସେ କି ଦେଖିବେ ନାହିଁ? ହଁ, ପରମେଶ୍ୱରଙ୍କ ଲୋକମାନେ, କାରଣ ପ୍ରଭୁ ସମସ୍ତ ବିଷୟରେ ଦେଖନ୍ତି। ଗୀତ ସଂହିତା 23ରେ ମଧ୍ୟ ଲେଖା ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରଭୁ ଆମ ସମସ୍ତଙ୍କର ଆବଶ୍ୟକତାକୁ ସେ ଜାଣନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁସାରେ ଭକ୍ଷ୍ୟଦାତା ଖ୍ରୀଷ୍ଟ। ଗୀତ ସଂହିତା 146ର 7 ପଦରେ, 7 ପଦର ଖରେ ଲେଖାଯାଏ, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ଭୋକିଲା ଲୋକକୁ ଭକ୍ଷ୍ୟର ଦିଅନ୍ତି, ଖାଦ୍ୟ ଯୋଗାନ୍ତି। ଯଦି ଆମେମାନେ ଯେ ଯିଶାଇୟ 55 ତାର 8ରୁ 11 ପଦରେ ଯଦି ଆମେ ଦେଖିବା, ଈଶ୍ୱରଙ୍କର ବାକ୍ୟ ଏହିପରି ବୃଷ୍ଟି ଭଳି ଈଶ୍ୱରଙ୍କର ବାକ୍ୟ ଆସେ, ଭୂମିକୁ ସନ୍ତରା କରେ, ବପନକାରୀକୁ ବୀଜ, ଭକ୍ଷଣକାରୀକୁ ଭକ୍ଷ୍ୟ ପ୍ରଦାନ କରେ ବୋଲିକି ସେଠାରେ ପ୍ରକାଶ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗ ହେବା, କାରଣ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଈଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟ ପ୍ରମାଣିତ କରେ। ଯଦି ଆମେ ଦେଖିବା, ପ୍ରକାଶିତ 1 ଅଧ୍ୟାୟରେ 18 ପଦରେ ସେଟା ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଏବଂ ଶେଷ, ପୁଣି ସ୍ୱୟମ୍ଭୁ ଜୀବିତ। ଆମ୍ଭେ ମୃତ୍ୟୁ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। କାରଣ ପ୍ରଭୁ ଯୀଶୁ ସେ ଜଣେ ଈଶ୍ୱର ଅଟନ୍ତି। ଏଇ ଯେଉଁ ଆଶ୍ଚର୍ଯ୍ୟ କର୍ମ କରି ଆମେ ଏଠାରେ ଦେଖିବାକୁ ପାଉଅଛୁ ଯେ ପ୍ରଭୁ ଯୀଶୁ ଜଣେ ଈଶ୍ୱର ଅଟନ୍ତି। ଯୋହନ 10ର 30 ପଦରେ କହନ୍ତି, ମୁଁ ଏବଂ ପିତା ଏକ, ଆଉ ଦୁଇ ନୁହନ୍ତି, ସେମାନେ ଏକ ଅଟନ୍ତି। ଏଠାରେ ଏ ସମସ୍ତ ବିଷୟ ଆମେ ଦେଖିବାକୁ ପାଉଛୁ, ମୋ ପ୍ରିୟ ଭାଇ ଭଉଣୀମାନେ। ଏଣୁ କରିକି ଆଜିର ବାକ୍ୟ ଅନୁସାରେ ଯଦି ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଏଇ ଜଗତର ବିଷୟ କିଛି ଚାହିଁଲେ। କ'ଣ ଚାହିଁଲେ? ବାଳକର ଆବଶ୍ୟକ ହେଲା। ସେ ବାଳକ ପାଞ୍ଚଟି ରୁଟି ଦୁଇଟି ମାଛ ଦେଲେ। ହେଲେ ଠିକ୍ ସେଇଭଳି ପ୍ରଭୁ ଯୀଶୁ ଅନ୍ଧ ବ୍ୟକ୍ତିକୁ ସୁସ୍ଥ କରିବା ପାଇଁ ଏଇ ଜଗତର ବିଷୟ ଆବଶ୍ୟକ ହେଲା। କ'ଣ ଆବଶ୍ୟକ ସେଟା? ମାଟି କାଢ଼ିଲେ, ଚେପ ପକେଇଲେ, କାଦୁଅ କରିକି ତାର ଆଖିରେ ଲଗେଇଲେ, ଯାହା ଯୋହନ 9 ଅଧ୍ୟାୟର 6-7 ପଦରେ ଆମେ ଦେଖିବାକୁ ପାଉଛୁ। ଅନ୍ଧ ବ୍ୟକ୍ତିକୁ ସେ ଯେତେବେଳେ କାଦୁଅ ଲେପନ କରିକି ଶିଲୋହକୁ ଯା ବୋଲି କହିଲେ, କାରଣ ଏହି ଜଗତର ବିଷୟ ସେ କିଛି ବ୍ୟବହାର କରନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ। କାରଣ ସେ ଏହି ଜଗତର ସାହାଯ୍ୟ ସେ ନିଅନ୍ତି। ସେ ସ୍ୱୟମ୍ଭୁ ଈଶ୍ୱର ହେଲେ ମଧ୍ୟ ସେ ଆମମାନଙ୍କ ମଧ୍ୟରେ ଆସନ୍ତି ଏବଂ ଆମମାନଙ୍କ ମଧ୍ୟ ଦେଇ ସେ କର୍ମ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦ୍ୱିତୀୟ ପଠନରେ ଯଦି ଆମେ ଶୁଣିବାକୁ ପାଉଛୁ, ଏକ ଶରୀର, ଏକ ଆତ୍ମା, ଯେଉଁ ରୂପେ ତୁମେମାନେ ତୁମମାନଙ୍କର ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ, ଠିକ୍ ସେହିଭଳି ଏକ ବିଶ୍ୱାସ, ଏକ ଦୀକ୍ଷା ସ୍ନାନ, ଏକ ସେବାରେ ପ୍ରଭୁଙ୍କ ସହିତ ଆମେ ସମସ୍ତେ ମିଳିତ ଭାବରେ ସ୍ନେହ ପ୍ରେମରେ ଈଶ୍ୱରଙ୍କର ସହ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଏଣୁ ସର୍ବଦା ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଏବଂ ପ୍ରଭୁଙ୍କୁ ଆରାଧନା କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ, ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ।